ନମସ୍କାର ନମସ୍କାର ଇଏ ଆପଣଙ୍କର ପୁଅ? ହଁ। ଆଜି କ'ଣ ପାଇଁ ସ୍କୁଲ ଯାଇନି? ତାକୁ ଦେଖାଯାଉନି ତ, ସ୍କୁଲରେ ତାର ଆଡମିସନ୍ ବି ହେଇନି। ନା ଆପଣ ଜାଣିନାହାନ୍ତି ଏମାନଙ୍କ ପାଇଁ ଆବାସିକ ବିଦ୍ୟାଳୟ ଅଛି ବୋଲିକି? ନା ନା, ସେଠାରେ ମାଗଣାରେ ପାଠପଢ଼ା, ବହିପତ୍ର, ପୋଷାକ ପତ୍ର ସରକାରଙ୍କ ତରଫରୁ ମିଳୁଛି। ଆଚ୍ଛା। ଖାଇବା ଖର୍ଚ୍ଚ, ଚିକିତ୍ସା ଖର୍ଚ୍ଚ ଏବଂ ମାସିକ ଭତ୍ତା ମଧ୍ୟ ମିଳୁଛି। ପିଲାଙ୍କୁ ନେବା ଆଣିବା କରିବା ପାଇଁ ଖର୍ଚ୍ଚ ସରକାର ବହନ କରୁଛି। ଏବେ ପୁଅକୁ ପଠେଇବ ତ? ନିଶ୍ଚିନ୍ତ ପଠେଇବି। ଓଡ଼ିଶା ସରକାରଙ୍କ ପ୍ରୟାସ ଭିନ୍ନକ୍ଷମ ହେବେ ଆତ୍ମନିର୍ଭର।